ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନିକୁ ନେଇ ଆସିଛି ନୂଆ ପ୍ରକାରର ରେସିପି, ଜହ୍ନି ତାୱା ଭଜା। ଜହ୍ନିର ତ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏପରି ଜହ୍ନି ତାୱା ଭଜା ଥରେ କରନ୍ତୁ, ଦେଖିବେ ନିଆରା ସ୍ୱାଦ ପାଇପାରିବେ। ବହୁତ କମ୍ ସମୟ ସାମଗ୍ରୀକୁ ନେଇ ନୂଆ ପ୍ରକାରର ସ୍ୱାଦିଷ୍ଟ ରେସିପି ପାଇପାରିବେ। ଏମିତି ପ୍ଲେନ୍ ଜହ୍ନି ଭଜା ଖାଇଲେ ଜହ୍ନିରୁ ପାଣି ବାହାରି ଜୁକଚୁକା ଲାଗିଥାଏ, କିନ୍ତୁ ଏପରି ଚାଉଳ ଗୁଣ୍ଡ ଦେଇ ମସଲା ଭଜା କରିଲେ ଜହ୍ନି ଖାଇବା ପାଇଁ ମସମସ ଟାଣ ଲାଗିଥାଏ, ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଜହ୍ନି ଭଜା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା, ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ତିନିଟା ଜହ୍ନି ନେଇଛି। ଜହ୍ନିକୁ ଚୋପା ଛଡ଼େଇ ପ୍ରଥମେ ଜହ୍ନିକୁ ଧୋଇ ନେଇଛି। ଯେଉଁ ଗୋଟେ ଜହ୍ନିକୁ ଏଇଭଳି ବଡ଼ ବଡ଼ ସାଇଜ୍ର ଚାରି ଖଣ୍ଡ କରି ନେଇଛି। ଜହ୍ନି ଭଜା ପାଇଁ ଏଇଭଳି ବଡ଼ ବଡ଼ ଖଣ୍ଡ କରିବେ, ସେଥିପାଇଁ ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି। ଜିରା ଗୋଟେ ଚାମଚ, ଅଦା ଏଇଠି 2 ଇଞ୍ଚ ନେଇଛି, ଧନିଆ ଗୋଟେ ଚାମଚ, ଟମାଟୋ ଗୋଟେ ନେଇଛି ଆଉ ରସୁଣ ନେଇଛି, ଚାଉଳ ଗୁଣ୍ଡ ଏଇଠି ମୁଁ 2 ଚାମଚ ନେଇଛି। ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଥିରେ ମୁଁ ଜିରା, ଧନିଆ, ରସୁଣ, ଅଦା, ଟମାଟୋକୁ ଦେଇଦେଲି, ଯେହେତୁ ଏଥିରେ ଟମାଟୋ ପଚି ପାଣି ଦେବା ଦରକାର ନାହିଁ, ସେମିତି ହିଁ ଗ୍ରାଇଣ୍ଡ କରିନେଲି। ଏବେ ଆମେ ମସଲାକୁ ଖୋଲି ନେବା, ମସଲାରେ ଗୁଣ୍ଡ ମସଲାକୁ ଦେଇଦେବା, ଚାଉଳ ଗୁଣ୍ଡକୁ ବି ଦେଇଦେବା। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଏବେ ଆମେ ମସଲା ସହିତ ଜହ୍ନିକୁ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଜହ୍ନି ସହିତ ମସଲା ଭଲସେ ଗୋଳେଇ ହେଇଗଲାଣି। ଏପରିକା ଜହ୍ନି ସହିତ ମସଲା ଗୋଳେଇ ସାରିଲା ପରେ ତାକୁ 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେ ଭିତରେ ତାୱା ଗରମ କରିନେବା। ଦେଖନ୍ତୁ, ଏବେ ତ 15 ମିନିଟ୍ ହେଇଯାଇଛି, ଜହ୍ନି ଉପରେ ମସଲା ପୁରା ଭଲସେ କୋଟିଂ ହେଇଯାଇଛି। ଏବେ ଆମେ ତାୱାରେ ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ଏବେ ତେଲକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ତ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଜହ୍ନିକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ କରି ସବୁତକ ଜହ୍ନିକୁ ଦେଇଦେଲି। ସବୁତକ ଜହ୍ନି ଦେଇସାରିଲା ପରେ ବଳକା ରହିଥିବା ମସଲାକୁ ଜହ୍ନି ଉପରେ ଦେଇଦେବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। 5 ମିନିଟ୍ ପରେ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇଲା ପରେ ଏବେ ଆଉ ଘୋଡ଼ଣୀ ଦେବାନି, ବେଶୀ ଘୋଡ଼ଣୀ ଦେଲେ ଜହ୍ନିରୁ ପାଣି ବାହାରିକି ଜୁଗଜୁଗା ହେଇଯିବ, ସେଥିପାଇଁ ଆମେ ଘୋଡ଼ଣୀ ଦେବାନି, ଏହିପରି 5 ମିନିଟ୍ ରଖିନେବା। ଦେଖନ୍ତୁ, 5 ମିନିଟ୍ ପରେ ଜହ୍ନି ଆମର ଏପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିକି ଜହ୍ନିକୁ ଏପଟ ସେପଟ କରିନେବା, ଜହ୍ନି କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏପରି ଆମର ଦୁଇପଟ ସାଇଡ଼୍ ଜହ୍ନି ଟାଣ ହେଇଆସିଲାଣି। ଏବେ ଆମେ ଜହ୍ନିକୁ ପ୍ଲେଟ୍କୁ ଖୋଲି ନେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଜହ୍ନି ତାୱା ଭଜା।
जदि आपण मानक जहनी तावा भजा रेसीपि भल लगी लाइक सेयार कमेंट करूँ। सर्वप्रथमें गाँहांडीशाल एपरी नुआ नुआ रोसे भिड देखा चाहूँ प्रथम गाँहांडीशाल चैनल को सब्सक्राइब करनी। धन्यवाद।